Hello friends, welcome back to my YouTube channel. ମୁଁ ତାପସ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଛୋଟିଆ ମିନି ବ୍ଲଗ୍କୁ। ତ ଚାଲନ୍ତୁ ଆଜି ବନେଇବା ସିଙ୍ଗଡ଼ା। ତ ସିଙ୍ଗଡ଼ା ବନେଇବା ପାଇଁ ମୁଁ କିଛି ନେଇଯାଇଥିଲି ମଇଦା, ସେଥିରେ ଲୁଣ ଏବଂ କଳା ଜିରା ପକାଇ ମିକ୍ସ କରିଦେଇଥିଲି। ଏହାକୁ ମିକ୍ସ କରିଲା ପରେ ପୁଣି ଥରେ ଅଏଲ୍ ଦେଇଦେବା। ଅଏଲ୍ ଦେଲା ପରେ କୌଣସି ବି ଅଏଲ୍ ନେଇପାରିବେ, ମୁଁ ଏଠି ରିଫାଇନ୍ ନେଇଛି। ତାପରେ ଏହାକୁ ଗୋଳେଇବା। ତାପରେ ଠିକ୍ କନସିଷ୍ଟେନ୍ସି ଆସିବ, ତାପରେ ମଇଦାର do ହେବା ପାଇଁ ପ୍ରସ୍ତୁତ ହୋଇଯିବ। ତ ଡୋଟାକୁ ଆମେ ଘୋଡ଼େଇ କିଛି ସମୟ ରେଷ୍ଟରେ ରଖିବା ଏବଂ ତାପରେ ଷ୍ଟଫିଂ ବନେଇବା। ଷ୍ଟଫିଂ ପାଇଁ ମୁଁ ଏଠି ପତ୍ରକୋବି ନେଇଛି, ଆପଣମାନେ ଆଳୁ ବି ନେଇପାରିବେ। ତ ଭେଜିଟେବଲ୍ ବି ଆପଣମାନେ ଆପଣଙ୍କ ଇଚ୍ଛାରେ ନେଇପାରିବେ, ବଟ୍ ମୁଁ ଖାଲି କଞ୍ଚା ଲଙ୍କା ଆଉ ପତ୍ରକୋବିରେ କରିଛି। ତ ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ କିମ୍ବା ନେଇପାରିବେ। ତ ପ୍ରଥମେ କଞ୍ଚା ଲଙ୍କାକୁ ପକାଇଦେବା। କଞ୍ଚା ଲଙ୍କାଟା ଫୁଟିଲା ପରେ ଆମେ ପତ୍ରକୋବିକୁ ପକାଇବା। ତ ଏଠି ଦେଖି ପାରୁଥିବେ ମୋ କ୍ୟାମେରାଟା କେମିତି ପଡ଼ିଯାଇଥିଲା ପତ୍ରକୋବି ପକାଇଲା ସମୟରେ ଆଗା। ପୁଣି ଏଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇ ମିକ୍ସ କରିଦେବା। କିଛି ସମୟ ଘୋଡ଼େଇ ରଖିଦେବା। କିଛି ସମୟ ହେଇ ଆସିଛି, ତ ଏବେ ଆମେ ଏହାକୁ ଖୋଲିକି ପୁଣି ଗୋଳେଇ ନେବା ଏବଂ ଏଥିରେ ଆମେ ସୋୟା ସସ୍, ଭିନେଗାର ପକାଇକି ପୁଣି ଗୋଳେଇ ନେବା। ମୁଁ ସ୍କ୍ରିନ୍ରେ ମଧ୍ୟ ଦେଇଛି, ଦେଖିପାରୁଥିବେ। ପୁଣି ଏହାକୁ ଗୋଳେଇକି କିଛି ସମୟ ରେଷ୍ଟରେ ରଖିବା, ଯାହାଫଳରେ କି ସେଇଟା ସିଝିବ। ଏବଂ ତାପରେ ମୁଁ ଦେଇଥିଲି ଗୋଟେ ମସଲା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଚିନି ବି ଦେଇପାରିବା। ଚିନି ଦେଲେ ଏହାର ଟେଷ୍ଟ ବଢ଼ିବ। ଏବଂ ମୁଁ କଲର୍ ପାଇଁ ଦେଇଥିଲି ଫୁଡ଼୍ କଲର୍, ଯେଉଁଟାକି ଦେହ ପାଇଁ ଖରାପ, ବଟ୍ ମୁଁ ଟିକେ ପକାଇ ଦେଇଥିଲି। ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଶେଷରେ ମୁଁ ଗୋଲମରିଚ ଦେଇକି ଷ୍ଟଫିଂକୁ ତିଆରି କରିଦେଇଥିଲି। ତ ଚାଲନ୍ତୁ ଏବେ ସେଇ ଡୋକୁ ଦେଖିବା। Do ବହୁତ ସ୍ମୁଥ୍ ମଧ୍ୟ ହୋଇଯାଇଛି। ଏହାର ବଲ୍ସ ବନେଇକି ରଖିବା ଏବଂ ପୁଣି ବେଲିବା। ସିଙ୍ଗଡ଼ାର ସେପ୍ ଦେଇପାରିବେ କିମ୍ବା ଗୁଜିଆ ମେକର୍ କିଛି ଥିବ, ସେଥିରେ ଆପଣମାନେ କରିପାରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ। ତ ମୁଁ ଆପଣଙ୍କୁ ଗୋଟେ ସିଙ୍ଗଡ଼ା ବନେଇକି ଦେଖାଉଛି। ତାପରେ ମୁଁ ବନେଇ ଦେଇଥିଲି ଆଉ କ୍ୟାମେରାକୁ ଆଣିନଥିଲି, ତ ଗୋଟେ ବନେଇବାର ମୁଁ ଛାଡ଼ିଛି। ତ ଦେଖନ୍ତୁ, ଏମିତି ହିଁ ମୁଁ ସବୁ ସିଙ୍ଗଡ଼ା ବନେଇ ଦେଇଥିଲି। ଗୋଟେ ଆପଣମାନଙ୍କୁ ବନେଇକି ଦେଖେଇଲି। ତାପରେ ଗୋଟେ କଡ଼େଇରେ ଆମେ ତେଲ ନେବା, ତେଲକୁ ଉଷୁମ ହେବାକୁ ଦେବା ଏବଂ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଗରମ କରିବାକୁ ଦେବା। ତାପରେ ସିଙ୍ଗଡ଼ା ଗୁଡ଼ିକୁ ତାହିଁରେ ପକାଇଦେବା। ଏବେ ଦେଖନ୍ତୁ, ତେଲ ବି ଉଷୁମ ହେଇ ଆସିଲାଣି। ଏଥିରେ ଆମେ ସିଙ୍ଗଡ଼ାକୁ ଦେଇପାରିବା। ଦେଖିପାରୁଥିବେ, ସିଙ୍ଗଡ଼ାଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆପଣମାନେ ଏହାକୁ କାଢ଼ି ନେବେ ଏବଂ ପ୍ଲେଟ୍ରେ ସର୍ଭ କରି ଖାଇବେ। ତ ଦେଖନ୍ତୁ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ କରିଦିଅନ୍ତୁ। ରହିଲି, ବାଏ ବାଏ।